ଆଜି କୋରାପୁଟ ଜିଲ୍ଲାରୁ ସମୁଦାୟ 127 ପଜିଟିଭ ଚିହ୍ନଟ ହୋଇଥିବାର ଘୋଷଣା କରାଯାଇଛି। ପ୍ରକୃତରେ ସେଇଟା ହେଉଛି 124, ଗୋଟେ ରିପିଟ କେସ୍ ଅଛି ଆଉ 2 କେସ୍ ଅଛି ଅନ୍ୟ ଜିଲ୍ଲାର। ତେଣୁ କୋରାପୁଟ ଜିଲ୍ଲାର ସମୁଦାୟ 124 ଜଣ, ତା ଭିତରୁ ମେଲ୍ ହେଉଛନ୍ତି 84, ଫିମେଲ୍ ହେଉଛନ୍ତି 40। ଟ୍ରାଭେଲ ହିଷ୍ଟ୍ରି ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ 4 ଜଣ, ଡାଇରେକ୍ଟ କଣ୍ଟାକ୍ଟ ପ୍ରିଭିୟସ୍ ପଜିଟିଭ କେସ୍ 53 ଜଣ, ଲୋକାଲ କଣ୍ଟାକ୍ଟ ଉଇଥ୍ ପଜିଟିଭ କେସ୍ ହେଉଛି 67 ଜଣ। ହୋମ୍ କ୍ୱାରେଣ୍ଟାଇନ୍ 124, ତା ଭିତରେ ଟ୍ରାଭେଲ ହିଷ୍ଟ୍ରି ଏଇଭଳି ରହିଛି, 2 ଜଣ ଚିଟାଗଙ୍ଗ ରିଟର୍ନି, ଛତିଶଗଡ଼ ରିଟର୍ନି, 2 ଜଣ ମାଲକାନଗିରି ରିଟର୍ନି। ଡିଟେଲ୍ସ ପଜିଟିଭ କେସ୍ ଏଇଭଳି, ଗୋଟେ କେସ୍ ଆଲମଣ୍ଡା ଭିଲେଜ୍ ବନ୍ଧୁଗାଁ ବ୍ଲକ, 7 କେସ୍ ବୈପାରିଗୁଡ଼ା ବ୍ଲକ, ତା ଭିତରୁ 2 କେସ୍ ବିଏସ୍ଏଫ୍ କ୍ୟାମ୍ପ, 2 କେସ୍ ଝିଲିମିଗୁଡ଼ା ଭିଲେଜ୍, ଗୋଟେ କେସ୍ ବୀରଖମ୍ବା ସାହି, ଗୋଟେ ବ୍ଲକ କଲୋନୀ, ଗୋଟେ ଡୋରାଗୁଡ଼ା, 3 କେସ୍ ବରିଗମା ବ୍ଲକର, ଗୋଟେ କେସ୍ ବରିଗମା, ଗୋଟେ କେସ୍ ଗୁମୁଡ଼ା ଭିଲେଜ୍, ଗୋଟେ କେସ୍ ସରସୁପଦର ଭିଲେଜ୍, 6 କେସ୍ ଦଶମନ୍ତପୁର ବ୍ଲକ, 4 କେସ୍ ଦଶମନ୍ତପୁର ଭିଲେଜ୍, ଗୋଟିଏ କେସ୍ ହେଉଛି ବନୁଆଗୁଡ଼ା ଭିଲେଜ୍, ଗୋଟେ ହେଉଛି ବଡ଼ବାଗିରି ଭିଲେଜ୍, 7 କେସ୍ ଜୟପୁର ବ୍ଲକର, 3 କେସ୍ ରହିଛି ବି ମଣ୍ଡାପଦର ଭିଲେଜ୍, ଗୋଟେ କେସ୍ ଏଇଭଳି, ଗୋଟେ ହାତୀବାରିଗୁଡ଼ା, ଗୋଟେ ସୁନାଗୁଡ଼ା, ଗୋଟେ ପାଞ୍ଜିଆଗୁଡ଼ା, ଆଉ ଗୋଟେ ହେଉଛି ସ୍ୱାମୀନାଥନ, ନିୟର ସ୍ୱାମୀନାଥନ। ଜୟପୁର ମ୍ୟୁନିସିପାଲିଟି 35 କେସ୍, 2 କେସ୍ କେବିଏସ୍ଟି ରୋଡ୍, 2 କେସ୍ ମେନ୍ ରୋଡ୍, 2 କେସ୍ ନ୍ୟୁ ଷ୍ଟ୍ରିଟ୍, 2 କେସ୍ ଓଲ୍ଡ ମେଡିକାଲ କଲୋନୀ, 2 କେସ୍ ପାଣିନାଳ ଷ୍ଟ୍ରିଟ୍, 4 କେସ୍ ହେଉଛି ପିଆର୍ ପେଟା, ଗୋଟେ କେସ୍ ଏଇଭଳି ରହିଛି, ଗୋଟେ କେସ୍ ଆଦର୍ଶନଗର, ଗୋଟେ କେସ୍ ବାଲରାୟ କଲୋନୀ, ଗୋଟେ କେସ୍ ବ୍ରହ୍ମା ଷ୍ଟ୍ରିଟ୍, ଗୋଟେ ଭୂପତି ଷ୍ଟ୍ରିଟ୍, ଗୋଟେ ଖ୍ରୀଷ୍ଟିଆନ ପେଟା, ଗୋଟେ ଡିଏଚ୍ଏଚ୍, ଗୋଟେ ଗୌଡ଼ ଷ୍ଟ୍ରିଟ୍, ଗୋଟେ ଫରେଷ୍ଟ ଅଫିସ, ଗୋଟେ ଜୟପୁର ରୋଡ୍, ଗୋଟେ କେଲାନଗର, ଗୋଟେ କୁମ୍ଭାର ରୋଡ୍, ଗୋଟେ ଲାଲ ଷ୍ଟ୍ରିଟ୍, ଗୋଟେ ମେଦ୍ରି ସାହି, ଗୋଟେ ଓଏଚ୍ପିସି କଲୋନୀ, ଗୋଟେ ପାୱାର ହାଉସ୍ କଲୋନୀ, ଗୋଟେ ରାଜୀବ କଲୋନୀ, ଗୋଟେ ରାଜାନଗର, ଗୋଟେ ରାମଦାସ ଲାଇନ୍, ଗୋଟେ ଶ୍ରୀରାମନଗର ଏବଂ ଗୋଟେ ସୂର୍ଯ୍ୟ ମହଲ ଏବଂ ଗୋଟେ ଭିଆଇପି ଲାଇନ୍। 5 କେସ୍ କୋରାପୁଟ ବ୍ଲକ, 2 କେସ୍ ନାଲକୋ ଟାଉନସିପ୍ ଦାମନଯୋଡ଼ି, ଗୋଟେ କେସ୍ ହେଉଛି ଏଲ୍ ମାଲିଗୁଡ଼ା ଭିଲେଜ୍, ଗୋଟେ ଆଡମୁଣ୍ଡା ଭିଲେଜ୍, ଗୋଟେ ହେଉଛି ନୟାଗୁଡ଼ା ଭିଲେଜ୍। 14 କେସ୍ କୋରାପୁଟ ମ୍ୟୁନିସିପାଲିଟି, 3 କେସ୍ ଟିକରା ସାହି, ଗୋଟେ କେସ୍ ରହିଛି ଗାନ୍ଧୀନଗର, ଗୋଟେ କେସ୍ ଗୋପବନ୍ଧୁ ନଗର, ଗୋଟେ ଡିଏମ୍କେ ହାଉସିଂ ବୋର୍ଡ, ଗୋଟେ ପଣ୍ଡା କଲୋନୀ, ଗୋଟେ ଜାନିଗୁଡ଼ା, ଗୋଟେ ମାଳିସାହି, ଗୋଟେ ପୋଲିସ ଲାଇନ୍, ଗୋଟେ ପୂଜାରୀପୁଟ, ଗୋଟେ ରଥ ଶର୍ମା କଲୋନୀ, ଗୋଟେ ତ୍ରିନାଥ ଟେମ୍ପଲ ଏରିଆ, ଗୋଟେ ଏସ୍ଏଲ୍ଏମ୍ସିଏଚ୍ ଏରିଆ। କୋଟପାଡ ବ୍ଲକର 2 କେସ୍, ଗୋଟେ ହେଉଛି ଢାମଣାହାଣ୍ଡି ଭିଲେଜ୍, ଗୋଟେ ଅପରକୁଲା ପ୍ରୋଜେକ୍ଟ ଏରିଆ, 4 କେସ୍ କୋଟପାଡ ଏନ୍ଏସି, ଗୋଟେ କେସ୍ କରନ୍ ଷ୍ଟ୍ରିଟ୍, ଗୋଟେ ବେଲେମା ଷ୍ଟ୍ରିଟ୍, ଗୋଟେ ତେଲୁଗୁ ଷ୍ଟ୍ରିଟ୍, ଗୋଟେ ଅନ୍ତାରୀ ଷ୍ଟ୍ରିଟ୍। 11 କେସ୍ କୁନ୍ଦ୍ରା ବ୍ଲକ, 2 କେସ୍ ସାଗରଗୁଡ଼ା ଭିଲେଜ୍, 6 କେସ୍ କୁନ୍ଦ୍ରା ଭିଲେଜ୍, ଗୋଟେ କେସ୍ ବାଗଡେରୀ ଭିଲେଜ୍, ଗୋଟେ ଚିଲିଗୁଡ଼ା ଭିଲେଜ୍, ଗୋଟେ ଉଦଲଗୁଡ଼ା ଭିଲେଜ୍। 5 କେସ୍ ଲମତାବୁଟ ବ୍ଲକ, 3 କେସ୍ ଲମତାବୁଟ ଭିଲେଜ୍, 2 କେସ୍ ହେଉଛି ଅନ୍କାଡେରୀ ଭିଲେଜ୍, 9 କେସ୍ ଲକ୍ଷ୍ମୀପୁର ବ୍ଲକ, 6 କେସ୍ ରହିଛି ଗାକରିଗୁମା ଭିଲେଜ୍, 2 କେସ୍ ଲକ୍ଷ୍ମୀପୁର ବ୍ଲକ କଲୋନୀ, ଗୋଟେ କେସ୍ ହେଉଛି ନିରାଣୀଗୁଡ଼ା ଭିଲେଜ୍, 2 କେସ୍ ନନ୍ଦପୁର ବ୍ଲକ, ଗୋଟେ କେସ୍ ରହିଛି ଥୁବା ଭିଲେଜ୍, ଗୋଟେ କେସ୍ ନନ୍ଦପୁର, ନାରାୟଣପାଟଣା ଗୋଟେ କେସ୍, କୁନ୍ଦୁଲି ହାଟପଦା ପଟାଙ୍ଗି ବ୍ଲକ ଗୋଟେ କେସ୍, ସେମିଳିଗୁଡ଼ା 4 କେସ୍, 2 କେସ୍ ନିୟର ସିଏସି କୁନ୍ଦୁଲି, ଗୋଟେ କେସ୍ ହେଉଛି ଦୁଧାରୀ ସିଏ ପିଏସ୍ସି, ଗୋଟେ ସେମିଳିଗୁଡ଼ା ପିଏସ୍ସି। 7 କେସ୍ ସୁନାବେଡ଼ା ମ୍ୟୁନିସିପାଲିଟି, 2 କେସ୍ ହାଲ୍ ଟାଉନସିପ୍ ସୁନାବେଡ଼ା ଏବଂ 6 କେସ୍ ସେମିଳିଗୁଡ଼ା ଟାଉନ୍ ଏରିଆ। ଏହା ବ୍ୟତୀତ ଗୋଟେ କେସ୍ ଆମର ଯେଉଁଟାକି ଗୋଟେ ଡେଥ୍ କେସ୍ ହେଇଛି, ଯିଏକି 71 ବର୍ଷର ଜଣେ ମେଲ୍ ପର୍ସନ୍, ଯିଏକି କୋଭିଡ 19 ପଜିଟିଭ ଥିଲେ ଏବଂ ତାଙ୍କର ଅନ୍ୟ ମୋର୍ବିଡିଟି ଥିଲା, ଡାଇବେଟିସ୍ ଇତ୍ୟାଦି ଇତ୍ୟାଦି ଥିଲା ସବୁ, ସେ ତାଙ୍କୁ ଡେଥ୍ ଡିକ୍ଲେୟାର କରାଯାଇଛି। ଏଇଟା ମାନେ କୋଭିଡ ରିଲେଟେଡ୍ ଡେଥ୍ ବୋଲି। ତେଣୁ ଆମେ ଦେଖିବା ଯେ ଆଜି କୋରାପୁଟରୁ ଟୋଟାଲ 124 ଜଣ ଆମର ପଜିଟିଭ ଚିହ୍ନଟ ହୋଇଛନ୍ତି। ତା ଭିତରେ ଯେଉଁ ସଂକ୍ରମଣ ବୃଦ୍ଧି ସେମିତି କିଛି କୁହାଯାଇ ପାରିବନି, କାରଣ ତା ଭିତରେ ବେଳେବେଳେ ଏମିତି ରହୁଛି ଯେ ଆପଣଙ୍କର ସ୍ୱାବ ହୁଏତ ମାନେ ଆର୍ଟିପିସିଆର ଯେଉଁଟା ପଡୁଛି ସେଇଟା ତା ପରଦିନ ଆସୁଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏହା ଭିତରେ କିଛି ବୃଦ୍ଧି ନାହିଁ, କିନ୍ତୁ ଯେଉଁ ହାରରେ ରହିଛି ତାହା ନିଶ୍ଚିତ ଭାବରେ ଚିନ୍ତାର କାରଣ। ତେଣୁ ଆମେ ଦେଖୁଛୁ ଯେ ଜୟପୁର ମ୍ୟୁନିସିପାଲିଟି ସବୁବେଳେ ସେ ପ୍ରାୟ ସେଇ ଅଧିକା ସଂଖ୍ୟକ ରହୁଛି, ଗୋଟେ ଗୋଟେ କେସ୍ ରହୁଛି, କିନ୍ତୁ ବିଭିନ୍ନ ଆଡୁ
ମାନେ ତାକୁ ବ୍ୟାପକ ଭାବେ ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଆମେ ଯଦି ନିଜେ ସଚେତନ ହେବା ତାହେଲେ ଏ ସଂକ୍ରମଣ କମିବ, ଅନ୍ୟଥା ଆମେ ଯଦି ସେ ଏସ୍ଓପିକୁ ନ ମାନିବା ତାହେଲେ ସଂକ୍ରମଣକୁ ମାନେ ତାର ହାର କମେଇବା ବହୁତ କଷ୍ଟ। ତେଣୁ ପ୍ରଶାସନ ପକ୍ଷରୁ ବାରମ୍ବାର ଆପଣଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଖାମଖିଆଲି ଭାବେ ଏ COVID-19କୁ ନ ନେଇ ନିଜେ ଯତ୍ନଶୀଳ ହୁଅନ୍ତୁ ଏବଂ ଯାହା ଆବଶ୍ୟକୀୟ ନିର୍ଦ୍ଦେଶନାମା ଦିଆଯାଉଛି ତାକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ।